आम गुंफा भितर को प्रवेश करिया डर लगुच ना बहुत भाई डर लाଗୁଛି भाई ତମେ ଯାଅ ଆगे आ भितर को पशिया कहूछ बस घर साइड भाया है सब खोला है कि सब बाहर सब मूर्ति सब बाहर पत्थर ना ଖୋଳା ଚାଲିଛି ଏବେ ବି ଖୋଳା ଚାଲିଛି ଭାଇ ଟିକେ ଦେଖାଉ ଛାଡେ କ୍ୟାମେରା କେମିତି କଣ ଖୋଳା ହଉଛି କେତେ ଚେଞ୍ଜ ହେଇଗଲାଣି ଉଦ ମୁଣ୍ଡ ବାହାରିଛି ତ ମୁଣ୍ଡ ବି ବାହାରିଲା ଆହୁରି ସେଠି ଅଛି ସେପଟେ ଅଛି ଏ ବାପରେ टिकट काटिकी प्रथमे टिकेट काउंटर 20 टका लेखा देई आपने भीतर को प्रवेश करिबा अरे बहुत भला भला जिनस अच्छी जाइके बुद्धंकर देखिके आसीबा जय जगन्नाथ संग माने भाई रत्नगिरी आसीगले आज बुलिया को आज सकाळ इच्छा लागे रत्नगिरी आडे जिबा जाजपुर जिला रे अवस्थित रत्नगिरी बुद्ध स्तूप ना कोन भाई 500 पत्थर सब हेछि नै 500 पत्थर तैयारी करा जाय छै बढ़िया हेछि से जगह 20 टका लेखा टिकट काटी काउंटर रे पसिबो भीतर को आ जाइतले भाई जो आउटे कोठी के ललित गिरी जाइतले ये केमती रस्सीटा पका होछि गछि एटे भल से प्रा न्या बुआ हेछि बुझिलो हां संग्रह करी के गोटे जगह रे रखा जाय अछि ये गौतम मुता मो बुद्धंकर गौतम बुद्धंकर विभिन्न अवस्थार सब नर्तकी फर्तकी केମିତି डांस କରୁଥିଲେ କଣ केମିତି सब जोग କରୁଥିଲେ विभिन्न तम शिष्य माने गौतम बुद्धंकर मूर्ति अच्छी आ सब कौन कौन अच्छी गले जना पड़ियो देखिबा आगर केबे आस नथिला ना मु आसिन रखे बोली के आसिया भाई ललितगिरी देखिले रत्नगिरी देखिले देखिले कोउटा भलो लागला भाई हमरो लास्ट भाई ये सब आर्ट सब खोला है कि सब बाहर सब मूर्ति सब बाहर पत्थर ना ଖୋଳା ଚାଲିଛି ଏବେ ବି ଖୋଳା ଚାଲିଛି ଭାଇ ଟିକେ ଦେଖାଉ ଛାଡେ କ୍ୟାମେରା କେମିତି କଣ ଖୋଳା ହଉଛି କେତେ ଚେଞ୍ଜ ହେଇଗଲାଣି भाई कौन खोला है कि मूर्ति सब बाहर ना कौन जिते खोला है मूर्ति बाहर ये बाहर लानी अरे भाई ये देखा एत कौन मूर्ति से खोला है कि बाहर लानी तलू बुध मुंडे बाहरची बुध मुंड भी बाहर आउरी सेठी अछि सेपटे अछि ए बाप रे जानू जिन कि एटा सब देखा एटा एंट्री पूरा अच्छा जीवा सामने रे पूरा बुद्धों को मूर्ति देखा जाउची तीनटा जगह जो अच्छी दीटा जगह सब रोले सब देखे सब आड़े रही ठाकुर मूर्ति सब रही देखा विभिन्न प्रकार मूर्ति पत्थर रे खोला है कि एठी सब रही
ଏଇଠି ଗୋଟେ ଥିଲା ବୋଧେ ବାହାର କରି ନେଇଯାଇଛନ୍ତି। ଭାଇ ଏତିକି ତ ଦେଖିଲ, ଭାଇ କଣ ଭଲ ଲାଗୁଛି କୁହ? ବହୁତ ଡିଫରେନ୍ସ ହେଉଛି। ଡିଫରେନ୍ସ ଦେଖୁଛ କଣ ଭଲ ଲାଗୁଛି କୁହ? ସେଠି ମାନେ କଣ ବିଖରିତ ହେଇ ଖଣ୍ଡ ବିଖଣ୍ଡିତ ହେଇଯାଇଥିଲା କୋଉଠି ଆମର ଲଳିତଗିରିରେ, କିନ୍ତୁ ରତ୍ନଗିରିରେ ଖଣ୍ଡ ବିଖଣ୍ଡିତ ହେଇନି, ଯେମିତି ଲାଗୁଛି ଗୋଟେ ଆ ଭିତରେ ଗୋଟେ ପ୍ରୋଟେକ୍ସନ ଭିତରେ ସେମାନେ ରହୁଥିଲେ। ଚାରିକର ତାଙ୍କୁ ଗୋଟେ ଘେରା ଭିତରେ ଗୋଟେ ବାଉଣ୍ଡ୍ରି ଭଳିଆ ହେଇକି ରହୁଥିଲା ଆଉ। ବାଉଣ୍ଡ୍ରି ଅଛି, ତା ଭିତରେ ସେମାନେ ରହୁଥିଲେ, ବହୁତ ସୁରକ୍ଷିତରେ ରହୁଥିଲେ। ଜୀବଜନ୍ତୁ ବି ଆ ଭିତରକୁ ଆସି ପାରୁନଥିବେ। ହଁ ଏଇ ଗେଟ୍ ଫେଟ୍ ହେଇଛି ତ ଗେଟ୍ ଫେଟ୍ ଭଲ ହେଇଛି, ଆ ଲାଗୁଛି। ଭିତରେ ପୁରା ଯେମିତି ହରପ୍ପା ସିଭିଲାଇଜେସନ ଯେମିତି ଆମର ସେଇଭଳିଆ ସେଇଭଳିଆ ଭାଇ ଗୋଟେ ସିଭିଲାଇଜେସନ ଭଳିଆ ଏଠି ରହୁଥିଲେ ତା ଭିତରେ। ତାହେଲେ ଆଗକୁ ଯିବା ଦେଖିବା କଣ ହେଇଛି ସବୁ। ଆଗକୁ ଯିବା ଦେଖିବା ଘର କଣ ଲାଗୁଛି। ହେଇ କବାଟ ଫବାଟ ରହିଛି ଭାଇ ବୁଝିପାରୁଛ। ଏ ବଢିଆ ଅଛି ଏଇ ଜାଗା, ସବୁ ଡର ଲାଗୁଛି ଦେଖିଲା ବେଳକୁ ରେ। ଆସ ଦେଖିବା ଏ ଦେଖିଲୁ। ଏ ଇଟା ଇଏ କି ଇଟା, ଆଜିକାଲି ମିଳିବ ଏଇ ଇଟା ଦେଖିଲୁ। ଏଇ ଯୋଉ ଇଟା ଆଜିକାଲି ପଥର ସାଙ୍ଗରେ ସମାନ ପରା, ଇଟା ଆଜିକାଲି ମିଳିବ। ଆଗରୁ କେବେ ଆସିଥିଲୁ? ନା ମୁଁ ଆଗରୁ କେବେ ଆସିନି। ଇ ବାବା ଏ ପୁରା କ୍ରିକେଟ କ୍ରିକେଟ ପଡିଆ ତ ଇଏ। ହେଇ ବୁଦ୍ଧଙ୍କର ଏଇ ମୁଣ୍ଡ ନାଇଁ। ଏଇ ଜାଗାଟା ଭାରି ଜୋରେ ଖରା ହଉଛି ଭାରି। ସବୁଆଡେ ଭାଇ କ୍ୟାମେରା ଲଗେଇକି ଦେଖାଅ କେତେ ସବୁ ପଥର ମୂର୍ତ୍ତି ଖଣ୍ଡ ବିଖଣ୍ଡି। ଏସବୁ ତାଙ୍କ ପର୍ସନାଲ କୋଠରୀ ସବୁ ଏଟା ଥିଲା। ହଁ ପରା ଏଇଠି ପ୍ରକୃତରେ ଘର ଭଳିଆ ସେମାନେ ଏଇଠି ପୁରା ଆକ୍ଚୁଆଲି ଜିନିଷଟା ଦେଖେଇଛନ୍ତି ନାଇଁ, ଏଇଠି ରହୁଥିଲେ ସେଠି ଯାଉଥିଲେ ତପସ୍ୟା ଫପସ୍ୟା କରିବାକୁ ନାଇଁ। ଏଇଟା ତାଙ୍କ ପର୍ସନାଲ କୋଠରୀ। ସବୁ ଯୋଉ ମେନ୍ ମେନ୍ ଥିବେ ସେ ସବୁ ରହୁଥିଲେ। ଏଇ ଦେଖୁନୁ କୋଠରୀ ଭଳିଆ ପାର୍ଟିସନ ସବୁ ହେଇଛି ନା ବୁଝିପାରୁଛୁ ତ। ଏଇଟା ଏଣ୍ଟ୍ରି ଗେଟ୍ ଥିବ। ସେଇଗୁଡା ଆସି ନାଇଁ ପୁରା ସୁରକ୍ଷିତରେ ରହୁଥିଲେ। ହୁଁ ଓ ହେଇ ଇରେ ଭାଇ ଏ ମସ୍ତ ଲାଗିଲା। ଡିଫରେନ୍ସ ଭାଇ ଦେଖୁଛ ନା ଲଳିତଗିରି ରତ୍ନଗିରି ଭିତରେ। ବହୁତ ଡିଫରେନ୍ସ ଅଛି। ଏଠି ସେମାନେ ଆସିକି ଏଠି ପ୍ରକୃତ ଘଟଣା କେମିତି ରହୁଥିଲେ ପୁରା ତାଙ୍କ କୋଠରୀ ତାଙ୍କ ଘର। ସେଠି ମତେ ଯାହା ଲାଗିଲା ଭାଇ ତତେ ଲାଗିଥିବ କି ନାଇଁ, ମତେ ଲାଗିଲା ଯେମିତି ସେଠି ଯେମିତି ସେ ମାନେ କୋଉଠୁ ଆଣିକି ଜିନିଷ ଟା ରଖାଯାଇଛି। ଆଣିକି ହଁ ରଖାଗଲା ଭଳିଆ ଲାଗିଲା ମାନେ କି ଯେମିତି ଯେମିତି କୋଉଠି ଆଉ ଗୋଟେ ଜାଗାରେ ଅଛି ସେ ଆଣିକି ସେଠି ସବୁ ଖାଲି ସ୍ଥାପନା କରାଯାଇଛି। ନୂଆ ଏଠି କରିକି ଲାଗୁଛି ଯେ ଆକ୍ଚୁଆଲି ସେ ଥିଲେ ଯାହା ସେଇଆ। ଏଠି ପ୍ରକୃତ ତାଙ୍କ ଆସିଛି ଗୁମ୍ଫା ଭଳିଆ ହେଇଛି, କୋଉ ଭଳିଆ ଏଣ୍ଟ୍ରାନ୍ସ ସବୁ ରହିଛି ଦେଖୁଛୁ ନା ନାଇଁ। ଦେଖୁଛୁ ପୁରା ତାଙ୍କ ପ୍ରକୃତ ଘର। ଏଠି ଜଣେ ଜଣେ ସାଧୁ ରହୁଛନ୍ତି, ଦି ତିନି ଜଣ ଲେଖା ବଡ ବଡ ଯୋଉମାନେ ଥିବେ ସେଇମାନେ ଅଲଗା ଅଲଗା ଗୋଟାଏ ଗୋଟାଏ ଜାଗାରେ ରହୁଥିବେ। ଉପର ବୋଧେ କଣ ଛପର ଫପର ଥିବ କି କଣ। ପୁରା ବଢିଆ ସେ ହେଇଛି, ପୁରା ଯେମିତି ରୁମ ହେଇଛି କୋଠରୀ ସେଇଭଳିଆ ପା। ରୁମ୍ ତ ତାଙ୍କର ରହୁଥିଲେ ପୁରୁଣା ର। କେତେ ହଜାର ବର୍ଷ ପୁରୁଣା ର ଏଇ ବୁଦ୍ଧ ସ୍ତୂପ ବୁଦ୍ଧ ମୂର୍ତ୍ତି। ମିନିମମ୍ 2000 ବର୍ଷ ତଳର। ଏଠି ବସିକି ବୋଧେ ତପସ୍ୟା କରୁଥିଲେ ଆଁ। ଜଣେ ଲେଖା ଆ ଭିତରେ ବସିକି ତପସ୍ୟା କରୁଥିଲେ। ହଁ
ଇଏ ଥିଲା ଗୌତମ ବୁଦ୍ଧଙ୍କର ତାଙ୍କର ଯୋଉ ଇଏ ଲୋକ ସବୁ ସିଆଡେ ସବୁ ତପସ୍ୟା କରୁଥିଲେ। ଏଇଟା ଥିଲା ଗୌତମ ବୁଦ୍ଧଙ୍କର ମୁଖ୍ୟ ଆଶ୍ରୟ ସ୍ଥଳ। ଯାହା କହୁଥିଲୁ ଭାଇ ସେଇଆ ତଳେ ଘର ଅଛି ନା ହୁଁ। ଇଏ ଭାଇ କ୍ୟାମେରା ଦେଖାରେ ଭାଇ ତଳେ ଘର ଅଛି ନା? ହଁ। ବିଭିନ୍ନ ଘର ବାସସ୍ଥଳୀ ହେଇଯିବ। ଟିକେ ଟର୍ଚ୍ଚ ମାଇଲ ଚାଲିଛି। ତଳେ ଘର ଅଛି ନା ଘରେ ସେଇଥିରେ ବାଟ ଅଛି ଭିତରକୁ ଯିବାକୁ। ଯିବା କି? ଯିବା ବାହାରି ପାରିବାନି। ହଁ। ହାଁ ସୁଟିଂରେ ଭାଇ ସେ ଯୋଉ ଇଏ ଗୁଡା ଉଡନ୍ତିନି ସେଗୁଡା ଉଡୁଛନ୍ତି ରେ ଟିକେ ଦେଖିବୁ ଦେଖିବୁ ଗୁଳିଆ ଭୟଙ୍କର ହେଇଛି ଦେଖ ଯା ଦେଖିବୁ ଯା କ୍ୟାମେରା ନେଇକି ଯିବା। କ୍ୟାମେରା ନେଇକି ଯା। ବର୍ତ୍ତମାନ ଆମେ ଗୁମ୍ଫା ଭିତରକୁ ପ୍ରବେଶ କରିବା। ଡର ଲାଗୁଛି ନା ବହୁତ? ଭାରି ଡର ଲାଗୁଛି ଭାଇ ତମେ ଯାଅ ଆଗେ। ଆଉ ଭିତରକୁ ପଶିବାକୁ କହୁଛ? ପଶ। ହରର ସାଇଟ୍ ଭଳିଆ ହେଇଛି ବହୁତ ଡର ଲାଗୁଛି ପଳେଇବା। ଜାଣିଲୁ ଆକ୍ଚୁଆଲି ଜିନିଷ ସବୁ ଜାଣିଲୁ 2000 ବର୍ଷ ତଳର ପୁରୁଣା ମୋ କଥା ସବୁ ଜାଣିପାରିଲୁ। ପୁରା ହରର ଗଳି ଭିତରେ ପଶିଲା ଭଳିଆ ଲାଗିଲାନି ଆମକୁ। ଭୂତ କୋଠରୀ ଯେମିତି ଦେଖିଥିବେ ସେଇଭଳିଆ ଲାଗିଲା ପଶିବାକୁ। ଏଗୁରା ଦେଖିଥା ଡ୍ରେନେଜ ସିଷ୍ଟମ କେମିତି ଥିଲା। ଇଏ ହଉଛି ସେତେବେଳର ଡ୍ରେନେଜ ସିଷ୍ଟମ। ସବୁ ଦେଖାରେ ଭାଇ ଏଠି ଆସି ବହୁତ ଜିନିଷ ଦେଖିଲି ସେଠି କିଛି ନଥିଲା ରେ। ଡ୍ରେନେଜ ସିଷ୍ଟମ ମାନେ କଣ ଜାଣିଛୁ ତ? ଏଠି ତାଙ୍କ ଶୌଚ ହେବାର ସ୍ଥାନ। ଏଇଠି ସେମାନେ ଶୌଚ ହଉଥିଲେ। ସେତେବେଳେ ଆଉ ଲାଟ୍ରିନ ର ଅତ୍ୟାଧୁନିକ ସୁବିଧା ନଥିଲା ନା ଫ୍ୟାନ ଫ୍ୟାନ ସିଷ୍ଟମ। ଏଇଠି ସେମାନେ ଗାଧୁଆ ଦେଖିପାରୁଛୁ ତ ସେତେବେଳେ କେମିତି ଥିଲା। କେମିତି ହେଇଛି ଦେଖିଲୁ ଏଟା କେମିତି ଖଞ୍ଜା ହେଇଛି। ଏଇ ଟାଇପର ସେତେବେଳେ ଯାଇ ବାହାରକୁ ସେମାନେ କଣ ଆଉ କୁଆଡେ ଯାଉଥିବେ କି ଏଇଠି ସ୍ୱଚ୍ଛ ହେଇଗଲେ ଟଏଲେଟ ସେମାନେ 2000 ବର୍ଷ ତଳେ ସେମାନେ ଏତେ ଜାଣିଥିଲେ ସୁବିଧା। ବସିଲେ ଗୋଟେ ଜାଗାରେ ଆଉ ତାଙ୍କର କିଛି କାମ କଣ ଆଉ ତପସ୍ୟା କରିବା ଏଇ ସବୁ ନିଜ ପାଇଁ ଇଏ କରିକି ରହିବ ଫାଷ୍ଟ ଯିଏ ଆସିକି ଜଣେ ରହିଥିବ ତାପରେ ଏଇଭଳିଆ ଏଇଟା ପୁରା କିନ୍ତୁ ପ୍ରାକୃତିକ ଉପାୟରେ ସେମାନେ ସୁରକ୍ଷିତରେ ରହୁଥିଲେ ଆ ଭିତରକୁ କାହାକୁ ପଶିବାକୁ ବି କେହି ଆସିପାରିବେନି ଏ ଭିତରକୁ। ପ୍ରାକୃତିକ ହିସାବରେ ବହୁତ ସୁରକ୍ଷିତ ଥିଲା ଆ ଉପରେ ଛାତ ପଡିଥିଲା ଭାଙ୍ଗି ଯାଇଛି ସେଇ ଯୋଉ ଛାତଟା ଦେଖୁଥିଲୁ। ୟା ଉପରେ ଛାତ ପଡିଲା ଭଳିଆ ଲାଗୁଛି ନା ଆଉ ସମୟ କ୍ରମେ ଇଏ ଭାଙ୍ଗି ଯାଇଛି ଆଉ। ଏଇଟା ଥିଲା ତାଙ୍କର ସ୍ୱଚ୍ଛ ହବାର ସ୍ଥାନ। ଦେଖ ଏଠି ଗାଧଉଥିଲେ ସେଠି ଟଏଲେଟ ଯାଉଥିଲେ ଭାବୁଛୁ ତ। ପାଣି ଯିବାକୁ ସେଇଠି କୋଉ ଡ୍ରେନ୍ ବାଟ ଅଛି ବନ୍ଦ ହେଇଯାଇଛି ସମୟ କ୍ରମେ ସେଇପଟେ ପଦାକୁ ପଳଉଥିବ।
ये सब आनिक रखा जाइए एठी ये सब आनिक रखा जाइए एटा भी तांका गोटा रूम थिबा हाँ हाँ ठीक है हाँ अलाउ नहीं कहीं ये सब पोड़ा इटा सेतेले होतला अवस्था ଏଠି ଆମର ଖୋଦନ ଚାଲିଛି ବହୁତ ପ୍ରତ୍ନତତ୍ତ୍ୱବିତ୍ ମାନେ ଖୋଦନ କରୁଛନ୍ତି ସେ ସବୁ ପ୍ରକୋଷ୍ଠ କେମିତି ବାହାରୁଛି ଦେଖୁଛ ତ ଘର ସବୁ ସେଠି କରିବେ ବୋଧେ ସବୁ ହବ ଆଉ ସେ କରେ କଣ ଦେଖିବାକୁ ଅଛି କି ତ ସବୁ ଦେଖାଯାଉଛି କଣ ଏଠି ବାହାରେ ସବୁ ବି ତାଙ୍କର ରହୁଥିଲେ ଘର ସବୁ ଯୋଉ ହେଇଛି ସେଠି ବି ରହୁଥିବେ ଏକରେ ଆହୁରି ଅଛି ଚାଲ ଯା ନେଇକି ଆସେ ସବୁ ଖୋଳାଖୋଳି ହେଇଛି ଖୋଳାଖୋଳି ଚାଲିଛି ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ଏ ଖୋଳାଖୋଳି ଚାଲିକି ବାହାରୁଛି ସବୁ ବର୍ତ୍ତମାନ ଖୋଦନ ଚାଲିଛି ବାହାରି ଚାଲିଛି ନାହିଁ କି ଆମ ଶିଷ୍ୟ ମାନେ ଯୋଉମାନେ ଏସବୁ ଏରା ଡ୍ରେନ୍ ସିଷ୍ଟମ କେମିତି ଦେଖୁଛୁ ତ ଏଇପଟେ ବାହାରକୁ ପଳେଇ ଆସୁଥିଲା ପାଣିଟା ଦେଖିବା ଭୁଲ ବାଟେ ଆସିଗଲେ ଏଇଟା ଆଗରେ ଚଢିଯିବା ମନ୍ଦିର ନାହିଁ ଏଠି ବି ରହୁଥିଲେ ये ତାଙ୍କ ମେନ୍ ମନ୍ଦିର ଥିଲା ବୁଦ୍ଧଙ୍କର ଇଏ ସେଠି କିଛି ରହୁଥିଲେ ଏଠି କିଛି ତପସ୍ୟା କରିଥିଲେ ଏଇଟା ତାଙ୍କ ମୁଖ୍ୟ ମନ୍ଦିର ବହୁତ ସାଧୁ ମାନେ ଏଠି ରହୁଥିଲେ ତାକୁ ପ୍ରବଳ ରହୁଥିଲେ ଏଇଟା ତାଙ୍କ ଏ ସବୁ ଟଏଲେଟ ୱାସରୁମ ଥିଲା ସେଠି ଅଛି ବାଟ ଯିବାକୁ ବନ୍ଦ ହେଇଯାଇଛି ସମିତିଙ୍କର ପୁରା ଲକ୍ ତଳେ ପଥର ଦେଇ ଦଉଥିଲେ ସେଠି ବାଟ ଥିବ ଏଇଟା ବାହାରକୁ ଯାଉଥିଲା ପାଣିଟା ଏଇଟା ଭେଣ୍ଟିଲେସନ ପାଇଁ ହେଇଛି ନା ୱାସରୁମ ଫାସରୁମ ଏଇଠି ବଢିଆ ଜାଗାଟା ମିସ୍ କରିଯାଇଥାନ୍ତେ ସବୁ ଏଇଟା ଭଲ ଲାଗିଲାନି ସବୁ ତାଙ୍କର ଗୋଟେ ଗୋଟେ ଚାମ୍ବର ଥିଲା ପୁରା ବହୁତ ବଢିଆ ଜାଗା ଏଇଠି ପୋଡା ହଉଥିବ ଏଇଟା ହାତୀ ଫାତୀ ହଁ ବା
ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରିକି ଜଣାଇବେ। ଚ୍ୟାନେଲକୁ ଟିକେ ଲାଇକ୍ କରିବେ, ଟିକେ ସେୟାର କରିବେ, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ।